କଟକରେ ଚାଞ୍ଚଲ୍ୟ, ଭାଇଚାରାର ସହରରେ ଭୟଙ୍କର ଦୃଶ୍ୟ। ଛାତ୍ରୀଙ୍କୁ ଜିଅନ୍ତା ଜାଳିବାକୁ ଚାରି ଜହ୍ଲାଦଙ୍କ ଉଦ୍ୟମ। ବର୍ବରତାର ସବୁ ସୀମା ଟପି ସାଜିଥିଲେ ସୈତାନ। ଘର କବାଟ ଭାଙ୍ଗି ଘରେ ପଶିଲେ, ଛାତ୍ରୀଙ୍କୁ ମାରିଲେ, ହାତ ଗୋଡ଼ ବାନ୍ଧିଲେ, ପିଠିରେ ଇଞ୍ଜେକ୍ସନ ଦେବା ପରେ ଜାଳିଦେଲେ। କିନ୍ତୁ ଅଳ୍ପକେ ବଞ୍ଚି ଯାଇଥିଲେ ଛାତ୍ରୀ। ଘରର ଅବସ୍ଥା ବି ଦେଖନ୍ତୁ, ଘରର ନକ୍ସା ହିଁ ବଦଳି ଯାଇଛି। ନିଆଁର ଆରେ ଘର ଭିତରେ ଆଉ କିଛି ବି ନାହିଁ, କିନ୍ତୁ ଭାଗ୍ୟକୁ ବଞ୍ଚି ଯାଇଛନ୍ତି ଛାତ୍ରୀ। ଜୀବନ ବିକଳରେ ଗୁରୁଣ୍ଡି ଗୁରୁଣ୍ଡି ବାହାରକୁ ଆସିବାରେ ସଫଳ ହୋଇଗଲେ। ଶେଷରେ ଉଦ୍ଧାର କରିଥିଲେ ଘର ମାଲିକ। ମୋ ପୁତ୍ର ଆସି କହିଲା, ପିଜା ବାବା ସେ ତଳୁ ପଡ଼ୁ ଧୂଆଁ ପ୍ରବଳ ଉଠୁଛ। ସେଠୁ ମୁଁ ଦୌଡ଼ିକି ଆସିଲି, ଗେଟ୍ ସାମ୍ନାରେ ତାଙ୍କର ଯେଉଁ କବାଟ ଅଛି, ଘର ଭିତରେ ସମ୍ପୂର୍ଣ୍ଣ ଜଳୁଛି। ସେ କବାଟ ପାଖରେ ଇଏ ଛୁଆଟି ବନ୍ଧା ହେଇକି ପଡ଼ିଛି। ବନ୍ଧା ହେଇକି ଯେତେବେଳେ ପଡ଼ିଛି, ମୁଁ ତାକୁ ସାହସ କରିକି ଘୋଷାଡ଼ିକି ନେଇ ଆଣିଲି। ସେତେବେଳୁ ଘର ପ୍ରାୟ ହୁହୁ ହେଇ ଜଳୁଥାଏ, ତ ସେଇଥିରେ ମୁଁ ଇଞ୍ଜୋର୍ଡ଼ ହେଇଯାଇଛି। ଏସବୁ ଆମେ ଯେତେବେଳେ ତାକୁ ଦେଖିଲୁ, ସେତେବେଳେ ତା'ର ହାତ ଗୋଡ଼ ବନ୍ଧା ହେଇଥାଏ, ଆଉ ପିଠିରେ କ'ଣ ଇଞ୍ଜେକ୍ଟ କରାଯାଇଛି ବୋଲି ସେ କହିଛି। ଆଉ ମୁହଁ ଚୁଟି ଫୁଟି ଟିକେ ଟିକେ ତାର ପୋଡ଼ି ପୋଡ଼ି ଯାଇଛି, ଆଉ ଟୋଟାଲ ବଡି କିରାସିନ ଢଳା ହେଇଛି। ଘର ଦ୍ୱାରା ବି କିରାସିନ ଢଳା ହେଇଛି, କିରାସିନର ବି ସ୍ମେଲ ପୁରାଟା ହଉଥିଲା। ସନ୍ଦେହ କିଛି ଅଛି ଆପଣମାନଙ୍କୁ, କାହିଁକି କେମିତି ନେଇ ଲାଗିଲା, କ'ଣ ପାଇଲା, କିଛି ସନ୍ଦେହ ଆପଣଙ୍କୁ ସୃଷ୍ଟି ହେଉଛି? ନାଇଁ, ଆଜି ଯାଏଁକେ ତାଙ୍କ ସହିତ କିଛି କେବେ ବି ଅସୁବିଧା ହେଇନି, ଏଇଟା ଫାର୍ଷ୍ଟ ଟାଇମ୍। ତାଙ୍କର କ'ଣ କେଉଁଠି ପ୍ରୋବ୍ଲେମ ଥିବ ସେଇଟା ଆମେ କେମିତି କହିପାରିବା। ଦିନ ପ୍ରାୟ 10ଟାରୁ 11ଟା ଭିତରେ କଟକର ଜନଗହଳିପୂର୍ଣ୍ଣ ମାନସିଂପାଟନା ଅଞ୍ଚଳ। ଭଡ଼ା ଘରେ ଏକା ଥିଲେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ। ସେ କିଛି ବୁଝିବା ଆଗରୁ ତାଙ୍କ ଘରେ ଜମ ହୋଇ ଆସିଥିଲେ ଚାରି ଜହ୍ଲାଦ। ଏହା ପଛର କାରଣ ଯାହା ହେଉନା କାହିଁକି, ଛାତ୍ରୀଙ୍କୁ ମାରିବାକୁ ହିଁ ସେମାନେ ଆସିଥିଲେ ସେ କଥା ସ୍ପଷ୍ଟ। ଲାଗୁଥିଲା ସବୁ କିଛି ହୋଇଛି ଯୋଜନାବଦ୍ଧ। ସେ ଝିଅକୁ ମରଣାତ୍ମକ ଆକ୍ରମଣ ହୋଇଛି, ତା ସାଙ୍ଗରେ କିଏ କିଏ ଆସିଥିଲେ ସେ ଝିଅ ନିଜେ ଯେତେବେଳେ ଉଠିବ ସେ ନିଜେ କହିବ, କିନ୍ତୁ ତାକୁ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି ପୁରା ଜୀବନ ମାରିଦେବା ପାଇଁ, ସେଇଟା ତ ମୁଁ କହିପାରିବିନି କ'ଣ ପାଇଁ କରାହେଇଛି। କିନ୍ତୁ ସେଥିରେ ତାକୁ କିରୋସିନ ବି ଢାଳିଛନ୍ତି, ତାଙ୍କ ଘରଟାକୁ ପୁରା ନିଆଁ ଲଗାଇ ଦେଇଛନ୍ତି, ଆଉ ତା ସାଙ୍ଗରେ ତାର ବହୁତ ଜାଗାକୁ ବାଡ଼େଇକି ଏତେ ଏ ପ୍ରକାର କରିଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ମାଡ଼ ଫାଡ଼ ହେଇଯାଇଛି ପୁରା। ପୋଲିସ ଖୋଜୁଛି ନୃଶଂସ କାଣ୍ଡ ପଛର କାରଣ। ଛାତ୍ରୀଙ୍କୁ ପୂର୍ବରୁ ସୋସିଆଲ ମିଡିଆରେ ମିଳୁଥିଲା ଧମକ, ପୋଲିସ ସେ ସମ୍ପର୍କରେ ଜାଣିଥିଲା ନା ନାହିଁ। ପରିବାର ପୋଲିସକୁ ଧମକ ସମ୍ପର୍କରେ ଜଣାଇଥିଲେ କି, ଅପରାଧୀଙ୍କୁ କିଏ ଦେଖିଛନ୍ତି କି, ସିସିଟିଭିରୁ ମିଳିବ କି ବଡ଼ ସୁରାକ। କଟକରୁ ଇମ୍ରାନ ଖାନ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।